ସତରେ କ'ଣ ଦେବୀ ଠାକୁରାଣୀମାନେ ପଶୁ ବଳି ଚାହାନ୍ତି ନା ତାହା ଏକ ଅନ୍ଧବିଶ୍ୱାସ? ଆସନ୍ତୁ ଜାଣିବା। ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ପଶୁ ବଳିକୁ ପୂର୍ଣ୍ଣ ରୂପରେ ବାରଣ କରାଯାଇଛି। ଶାସ୍ତ୍ର ଅନୁସାରେ କେବଳ ପଶୁଙ୍କୁ ମାରିବା ନୁହେଁ, ତାଙ୍କୁ କଷ୍ଟ ଦେବା ମଧ୍ୟ ଏକ ଅଧର୍ମ। ପୁରାଣରେ ମଧ୍ୟ ଏହିପରି ଅନେକ ମନ୍ତ୍ର ଓ ଶ୍ଲୋକ ଅଛି, ଯେଉଁଠାରୁ ସ୍ପଷ୍ଟ ଭାବେ ଜଣାଯାଏ ଯେ ଆମ ଧର୍ମରେ କୌଣସି ବଳି ପ୍ରଥା ନାହିଁ ଏବଂ ଯିଏ ଏହି ବଳି ପ୍ରଥାକୁ ସମର୍ଥନ କରେ, ସେ ମଧ୍ୟ ଅଧର୍ମ କରିଥାଏ। ମୃତ୍ୟୁ ପରେ ଏହାର ଶାସ୍ତି ତାକୁ ଯମଲୋକରେ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ପଶୁ ମାଂସ ଭକ୍ଷଣ ମଧ୍ୟ ଅଧର୍ମ। ଏହିଭଳି ଲୋକଙ୍କ ପୂଜା ସେ ଗ୍ରହଣ କରନ୍ତି ନାହିଁ। ପ୍ରକୃତରେ ଲୋକମାନେ ବଳିର ଅର୍ଥକୁ ଭୁଲ ଭାବେ ଗ୍ରହଣ କରିଛନ୍ତି। ବଳିର ଅର୍ଥ ନିଜର ଖରାପ ଗୁଣକୁ ସମର୍ପଣ କରି ଈଶ୍ୱରଙ୍କ ଠାରେ ଶରଣାପନ୍ନ ହେବା। କିନ୍ତୁ ମନୁଷ୍ୟ ବଳିର ଅର୍ଥକୁ ନିଜର ଇଚ୍ଛା ଓ ଜିଭର ଲାଳସାକୁ ପୂରଣ କରିବାକୁ ଯାଇ ପଶୁ ବଳି ଦେଇଥାନ୍ତି, ଯାହାକି ମନୁଷ୍ୟ ଦ୍ୱାରା ପ୍ରଚଳିତ ହୋଇ ଆସୁଅଛି। ଏହା ସହ ଅନେକ ପରମ୍ପରା ଓ କୁପ୍ରଥା ମଧ୍ୟ ଯୋଡ଼ି ହୋଇଯାଇଛି, ଯାହାର କି ହିନ୍ଦୁ ଧର୍ମ ସହ କୌଣସି ସାମଞ୍ଜସ୍ୟ ମଧ୍ୟ ନାହିଁ। ଏହି ବଳି ପ୍ରଥାର ଆରମ୍ଭ ପ୍ରକୃତରେ ତାନ୍ତ୍ରିକ ସମ୍ପ୍ରଦାୟରୁ ହୋଇଅଛି। ଆଜି ମଧ୍ୟ ଅନେକ ହିନ୍ଦୁ ମନ୍ଦିରରେ ବଳି ପ୍ରଥା ଚାଲି ଆସୁଅଛି। ଲୋକମାନେ ନିଜର ଇଚ୍ଛା ପୂରଣ ଓ ଜିଭର ଲାଳସା ପାଇଁ ନିରୀହ ପଶୁମାନଙ୍କୁ ମାରି ଦେଉଛନ୍ତି। ବହୁତ ଲୋକ ଏହାକୁ ନିଜର ବର୍ଷ ବର୍ଷ ଧରି ଚାଲି ଆସୁଥିବା ପୂର୍ବ ପରମ୍ପରା ମଧ୍ୟ କହିଥାନ୍ତି। କିନ୍ତୁ ଯାହାର ପ୍ରକୃତରେ ଶାସ୍ତ୍ର ଜ୍ଞାନ ରହିଛି ଓ ସନାତନ ଧର୍ମକୁ ଜାଣିଛି, ସେ ଜାଣିଛି ପଶୁ ବଳିର ସନାତନ ଧର୍ମ ସହ କୌଣସି ସମ୍ପର୍କ ନାହିଁ। ତେବେ ଯେଉଁମାନେ ମାଂସାହାର କରୁଛନ୍ତି, ତାହା ସେମାନଙ୍କର ବ୍ୟକ୍ତିଗତ ଇଚ୍ଛା। ମାତ୍ର ଏହାକୁ ନିଜର ଧର୍ମ କହି ଭୁଲ କରିବାଟା ଠିକ୍ ନୁହେଁ।